ବ୍ଲଗ୍ଟି ଆରମ୍ଭ ହୁଏ ନୟାଗଡ଼ ରେଲୱେ ଷ୍ଟେସନ ଭୁବନେଶ୍ୱର। ଆମର ଆଜି ଭୁବନେଶ୍ୱରରେ ଥାଏ ମେଗା ଟ୍ରେନିଂ ପ୍ରୋଗ୍ରାମ, ତେଣୁ ଆମେ ସାଙ୍ଗମାନଙ୍କ ସହ ଟ୍ରେନରେ ଯାତ୍ରା କରିଥିଲୁ। ଟ୍ରେନରେ ଯିବା ସମୟରେ ବହୁତ ମଜାମସ୍ତି ହୋଇଥିଲା, କିନ୍ତୁ ଦୁଃଖର କଥା ଯେ ଟ୍ରେନରେ ସିଟ୍ ନଥିବାରୁ ଶେଷରେ ବାଧ୍ୟ ହୋଇ ସମସ୍ତେ ତଳେ ବସିଥିଲେ। ସାଙ୍ଗମାନଙ୍କୁ ଭୋକ ଲାଗିବାରୁ ସେମାନେ ନିଜର ପେଟ ପୂଜା ପାଇଁ ଖାଇବାରେ ବ୍ୟସ୍ତ ରହିଯାଇଥିଲେ। କିଛି ସମୟ ପରେ ଦେଖିବାକୁ ମିଳିଲା ଅଙ୍କିତା ମ୍ୟାଡାମଙ୍କର ଚୁଟି ପବନର ସୁଅରେ ସୁନ୍ଦର ଭାବରେ ଉଡୁଛି। ଦୀର୍ଘ 3 ଘଣ୍ଟା ଟ୍ରେନରେ ଯାତ୍ରା କରିସାରିବା ପରେ ଆମେ ଆସି ପହଞ୍ଚି ଯାଇଥିଲୁ ଫାଇନାଲି ଭୁବନେଶ୍ୱରରେ। ପ୍ରଦର୍ଶନୀ ପଡ଼ିଆରେ ଏପରି କିଛି ଆମକୁ ଦେଖିବାକୁ ମିଳିଯାଇଥିଲା। ଗ୍ରୀଷ୍ମ ଋତୁରେ ଅସହ୍ୟ ଉତ୍ତାପ ହେଉଥିବା ଯୋଗୁଁ ରାସ୍ତା ପାର୍ଶ୍ୱରେ ଗୋଟିଏ ଜଳସେବା ଶିବିରର ବ୍ୟବସ୍ଥା ହୋଇଥିଲା, ଯେଉଁଠାରୁ ସମସ୍ତେ ଜଳପାନ କରିଥିଲେ। ବୁଦ୍ଧ ଟେମ୍ପଲକୁ ଯିବା ରାସ୍ତାରେ ଦେଖିବାକୁ ମିଳିଯାଇଥିଲା ସୁନ୍ଦର ଫୁଲଦାନୀ, ଯାହାକି ବହୁତ ସୁନ୍ଦର ଲାଗୁଥିଲା। ପରିଶେଷରେ ଆମେ ଆସି ପହଞ୍ଚି ଯାଇଥିଲୁ ଆମ ଗନ୍ତବ୍ୟ ସ୍ଥଳରେ, ଅର୍ଥାତ୍ ବୁଦ୍ଧ ଟେମ୍ପଲରେ। ତାପରେ କ'ଣ ହୋଇଥିଲା ଆମେ ଦେଖିବା ନେକ୍ସଟ ବ୍ଲଗ୍ରେ।